ବିୟର୍ସ ମୁଁ ଆପଣମାନଙ୍କୁ ଆଜି ଗୋଟେ ବ୍ଲଗ୍ ବିଷୟରେ ଟେକ୍ ବ୍ଲଗ୍ ବିଷୟରେ କହିବାକୁ ଯାଉଛି। ମୋବାଇଲ କି କେମିତି କିପରି ଆପଣ ଲାପଟପ୍ରେ ଆକ୍ସେସ୍ କରିବେ। ମୋର ଥିଲା ସାମସଙ୍ଗ ଗାଲାକ୍ସି J7। ମୁଁ ବି ବହୁତ ଦିନ ହେଲା ଚେଷ୍ଟା କରୁଥିଲି କେମିତି ଆକ୍ସେସ୍ କରିବି ବୋଲି ଲାପଟପ୍ରେ, କାରଣ ୟାର ଯେଉଁ ସି ଟାଇପ୍ କେବୁଲ ଚାର୍ଜର ୟାର USB କେବୁଲ ନଥାଏ, ତେଣୁ ଏକ ମୋବାଇଲରେ USB କେବୁଲ ସହିତ କନେକ୍ଟ କରି ହୁଏନି। ତେଣୁ ମୋବାଇଲରୁ କୌଣସି ଫଟୋ ଟ୍ରାନ୍ସଫର୍ କରିବାକୁ ହେଉ ବା ମୋବାଇଲ କି ଆକ୍ସେସ୍ କରିବାକୁ ହେଉ, ତ ଏଥିଲାଗି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼େ। ତ ଏଥିଲାଗି ମୁଁ ଟିକିଏ ସର୍ଚ୍ଚ କଲି, ମୁଁ କହିଲି କେମିତି ଏକୁ କନେକ୍ଟ କରିବା। ମୋର ଲାପଟପ୍ରେ ଦେଖିଲି ଗୋଟେ ଆପ୍ ଅଛି ମାଇକ୍ରୋସଫ୍ଟର, ସେଇଟା ହେଲା ୟୋର୍ ଫୋନ୍। ଆପଣ ସେ ଆପ୍କୁ ଆପଣ ସର୍ଚ୍ଚ କଲେ ପାଇପାରିବେ ମାଇକ୍ରୋସଫ୍ଟ ଷ୍ଟୋର୍ରୁ। ତ ୟୋର୍ ଫୋନ୍ ଆପ୍କୁ ଆପଣ ଲାପଟପ୍ରେ ଇନଷ୍ଟଲ୍ କରିବେ ଏବଂ ଆପଣ ସର୍ଚ୍ଚ କରିବେ ୟୋର୍ ଫୋନ୍ କମ୍ପାନିଅନ୍ ଆପ୍ ବୋଲି ଗୋଟେ ଅଛି ଆମର ଗୁଗୁଲ୍ ପ୍ଲେ ଷ୍ଟୋର୍ରେ। ତ ପ୍ଲେ ଷ୍ଟୋର୍ରୁ ଏ ଆପ୍ଟାକୁ ଆପଣ ଇନଷ୍ଟଲ୍ କରିବେ, ଯେଉଁଟା ମୁଁ ସର୍ଚ୍ଚ କରିଛି ଆପଣ ଦେଖିପାରୁଥିବେ ଫୋନ୍ କମ୍ପାନ ଆପ୍ ଲେଖା ହେଇଛି ଆଉ ୟୋର୍ ଫୋନ୍ କମ୍ପାନ ଆପ୍। ତ ଏଇଟାକୁ ସର୍ଚ୍ଚ କଲାପରେ ଏଇଟାକୁ କ'ଣ କରିବେ, ଓପେନ୍ କରିବେ ଇନଷ୍ଟଲ୍ କରିସାରିଲା ପରେ। ଏଠି ବଟନ୍ ଆସିଲା ଲିଙ୍କ୍ ୟୋର୍ ଫୋନ୍ ଆଣ୍ଡ PC। ତାପରେ ଏଠି ଆସିବ QR କୋଡ଼୍ ସ୍କାନ୍ କରିବା ପାଇଁ, କଣ୍ଟିନ୍ୟୁ ମାରିବେ। ମୁଁ ମୋ ମୋବାଇଲରେ କିନା ଆମର ଯେଉଁ ୟୋର୍ ଫୋନ୍ ଆପ୍କୁ ଇନଷ୍ଟଲ୍ କରିଦେଇଛି ଏବଂ ତ QR କୋଡ଼୍କୁ ଓପେନ୍ କରିକି ରଖିଛି। ବର୍ତ୍ତମାନ ସ୍କାନ୍ କଲି, ବର୍ତ୍ତମାନ ଦେଖିଲା ପେୟାରିଂ ୱିଥ୍ PC। କଣ୍ଟିନ୍ୟୁ, ଏଠି ଆଲାଓ ମାରିବେ, ଆଲାଓ ମାରିବେ, ଆଲାଓ ମାରିବେ, ଆଲାଓ ମାରିବେ, କଣ୍ଟିନ୍ୟୁ ମାରିବେ, ଆଲାଓ ମାରିବେ, ଡନ୍ ମାରିବେ, ଆଲାଓ ମାରିବେ, ଲେଖିବ ୟୋର୍ ଫୋନ୍ ଆଣ୍ଡ PCR ଲିଙ୍କ୍ ନାଓ। ବର୍ତ୍ତମାନ ମୋର ଫୋନ୍ ଏବଂ PC ଲିଙ୍କ୍ ହେଇଗଲା। ଆସନ୍ତୁ ଦେଖିବା କିପରି ଆମର ଲାପଟପ୍ରେ କନେକ୍ଟ କରିବା ମୋବାଇଲକୁ। ଆପଣ ଏହିପରି ଆପ୍ ଷ୍ଟୋର୍କୁ ଯିବେ ମାଇକ୍ରୋସଫ୍ଟର, ଏଠି ସର୍ଚ୍ଚ କରିବେ ୟୋର୍ ଫୋନ୍, ଏଇ ଟାଇପ୍ର ଗୋଟେ ସିମ୍ବଲ୍ର ଗୋଟେ ଆପ୍ ଆସିବ ୟୋର୍ ଫୋନ୍। ଏଇ ଆପ୍କୁ ଓପେନ୍ କରିବେ, ଆପ୍କୁ ଇନଷ୍ଟଲ୍ କରିବେ। ମୁଁ ଅଲରେଡି ଇନଷ୍ଟଲ୍ କରିସାରିଛି, ତେଣୁ ଏଠି ଓପେନ୍ ଅପ୍ସନ୍ ଦେଖାଉଛି। ଯଦି ଆପଣ ଇନଷ୍ଟଲ୍ କରିନଥିବେ ତାହେଲେ ଏଠି ଇନଷ୍ଟଲ୍ ଅପ୍ସନ୍ ଦେଖାଇବ, ତାପରେ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ଏଇ ଟାଇପ୍ରେ ଆସିବ, ତାପରେ ଗେଟ୍ ଷ୍ଟାର୍ଟେଡ୍ ମାରିବେ। ଅଲରେଡି QR କୋଡ଼୍ ଯେଉଁ ଦେଖାଉଥିଲା ମୁଁ ସ୍କାନ୍ କରିଦେଇଥିଲି, ତେଣୁ ମୋବାଇଲ ବର୍ତ୍ତମାନ କନେକ୍ଟ ହେଇଯାଇଛି। ତ କନେକ୍ଟ ହେଇଯିବାରୁ ମୋବାଇଲ ବର୍ତ୍ତମାନ ଏଠି ଦେଖାଉଛି ମୋର Galaxy M51। ମେକ୍ ଆଣ୍ଡ ରିସିଭ୍ କଲ୍ସ ଫ୍ରମ୍ ୟୋର୍ PC। ଆପଣ ମଧ୍ୟ କଲ୍ କରିପାରିବେ ଏବଂ କଲ୍ ମଧ୍ୟ ରିସିଭ୍ କରିପାରିବେ ଏବଂ ମେସେଜ୍ ବକ୍ସ ମଧ୍ୟ ପଢ଼ିପାରିବେ, ଫଟୋସ୍ ମଧ୍ୟ ଦେଖିପାରିବେ ଏବଂ କଲ୍ ସଜାଇ ମଧ୍ୟ କଲ୍ ରିସିଭ୍ କରିପାରିବେ। ମୋବାଇଲ ଯେଉଁଠି ଥିଲେ ମଧ୍ୟ ଆପଣ ବସି ଏଠି କଥା ହେଇପାରିବେ, କାରଣ ଏଠି ବ୍ଲୁଟୁଥ୍ କନେକ୍ଟ ହେଇନି, ତେଣୁ ୱି ଆର୍ ନଟ୍ ଏବଲ୍ ଟୁ କନେକ୍ଟ ୟୋର୍ ଫୋନ୍ ଲେଖୁଛି। ଆପଣ ବ୍ଲୁଟୁଥ୍କୁ ଅନ୍ କରିବେ ଏବଂ ମୋବାଇଲର ବ୍ଲୁଟୁଥ୍କୁ ମଧ୍ୟ ଅନ୍ କରିବେ। ମୋବାଇଲର ବ୍ଲୁଟୁଥ୍ ଅନ୍ କରିସାରିଲା ପରେ ଏଠି ଟ୍ରାଏ ଆଗେନ୍ ମାରିବେ, କନେକ୍ଟ ସମୟରେ ଆପଣଙ୍କୁ ପେୟାର କରିବା ପାଇଁ ମୋବାଇଲରେ ମାଗିବ। ଆପଣ ଏଠି ପେୟାର କରିବେ, ପେୟାର କରିଦେଲା ପରେ ଆପଣଙ୍କର ମୋବାଇଲ ଏବଂ ଲାପଟପ୍ କନେକ୍ଟ ହେଇସାରେ। ଲେଖିଲା କନେକ୍ସନ୍ ହେଇଗଲା, ଲେଖିଲା କନେକ୍ସନ୍ ସକ୍ସେସ୍।
ବର୍ତ୍ତମାନ ଆକୁ କ୍ଲୋଜ୍ କରିବେ ଏବଂ ଇୟରଫୋନ୍ ଆପ୍କୁ ଖୋଲିବେ। ବର୍ତ୍ତମାନ ଏଠି ଦେଖିବେ ଆପଣ କଲ୍ କରିପାରିବେ ଏବଂ କଲ୍ ମଧ୍ୟ ରିସିଭ୍ କରିପାରିବେ। ଏଠି ରିସେଣ୍ଟ କଲ୍ସ ମଧ୍ୟ ଦେଖେଇବ ଲିଷ୍ଟ। ଆପଣ ଏଠି ରିକ୍ୱେଷ୍ଟ ପଠାଇଲେ ଏଠି ମୋବାଇଲ୍କୁ ଯିବ। ଏଠି ଗୋଟେ ପରମିସନ୍ ଦରକାର। ମୋବାଇଲ୍ରେ ଆପଣ ଏଠି ଆଲାଓ କରିବେ। ଆଲାଓ କଲା ପରେ କନେକ୍ଟ ହୋଇଯିବ ଏବଂ ଆପଣ ରିସେଣ୍ଟ କଲ୍ ମଧ୍ୟ ଏଠି ଆପଣଙ୍କୁ ଦେଖେଇବ। ଆପଣ ଯଦି ଯାହାକୁ ଚାହିଁବେ ମଧ୍ୟ ଏଠୁ ଡାଇରେକ୍ଟ କଲ୍ କରିପାରିବେ। ଏଇ ଟାଇପ୍ର ଆପଣ ମୋବାଇଲ୍କୁ ଆପଣ ଲ୍ୟାପଟପ୍ ସହିତ କନେକ୍ଟ କରିପାରିବେ। ଧନ୍ୟବାଦ।